ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ କଥା କହିବି ମୁଁ 2020 ଫେବୃଆରୀ କଥା। ସିଚୁଏସନ୍ ବର୍ତ୍ତମାନ ହିଁ ବଦଳି ଯାଇଛି। 4 ମାସ 6 ମାସ ପୂର୍ବରୁ ଯେଉଁ ପ୍ରକାର କଥା ଥିଲା, ନିର୍ଭୟାଙ୍କ ସପୋର୍ଟରେ ଯେଉଁ ପୁରା ହିନ୍ଦୁସ୍ତାନ ଛିଡ଼ା ହୋଇଥିଲା, ତ କେଉଁଠି ନା କେଉଁଠି ଆଜି ସେ ସିଚୁଏସନ୍ ବିଲକୁଲ ବଦଳି ଯାଇଛି। ଯାହାକି ସୁପ୍ରିମକୋର୍ଟ ଆଗରେ ଶୁକ୍ରବାର ଦିନ ଯେଉଁ ଫାଇନାଲ ହିୟରିଂ ଥିଲା, ସେଇଦିନ କିଛି ଅଲଗା ପ୍ରକାରର ନତିଜା ଦେଖିବାକୁ ମିଳିଥିଲା। ୟେସ୍, କେମିତି ନତିଜା ଦେଖନ୍ତୁ। କୋର୍ଟ ଭିତରୁ ଆସୁଥାନ୍ତି ନିର୍ଭୟା, ତାଙ୍କ ମା, ତାଙ୍କ ସପୋର୍ଟର। କୋର୍ଟ ବାହାରେ ଥାନ୍ତି ଏମାନଙ୍କର ଯେଉଁ 4 ଜଣ ଅଛନ୍ତି ଫାଶୀ ପାଇଁ, ଏମାନଙ୍କର 4 ଜଣ, ତାଙ୍କ ମା ଆଉ କିଛି ସପୋର୍ଟର, ଏମାନେ ନିର୍ଭୟା ମା ପ୍ଲାକାର୍ଡ଼ ଧରିଥାନ୍ତି କି ନିର୍ଭୟାକୁ ମିଳୁ, ନ୍ୟାୟ ମିଳୁ। ସେମାନେ ବି ପ୍ଲାକାର୍ଡ଼ ଧରିଥାନ୍ତି, ସେମାନେ ବି ଚାହୁଁଛନ୍ତି କି ନା ଇଏ ଫାଶୀକୁ କମ୍ କରି ଦିଆଯାଉ, ଅଲଗା କିଛି ପ୍ରକାର ଦଣ୍ଡ ଦିଆଯାଉ। ଦେଖନ୍ତୁ, ଆମେ ଦୁଇପଟରେ କଥା ହେବା, ଆମର ପର୍ସନାଲ ମତ ଏଥିରେ କିଛି ନୁହେଁ। ଯାହା ସୁପ୍ରିମକୋର୍ଟ ଚାହିଁବ କିମ୍ବା ଦିଲ୍ଲୀ କୋର୍ଟ ଚାହିଁବ ସେହି ଅନୁସାରେ ଡିସିଜନ ନେଇ ହେବ, ଆମେ କହିଲେ ହେବ ନାହିଁ। ବଟ୍ ଗୋଟିଏ ଜିନିଷ ଆମେ ଆନାଲିସିସ୍ କରିପାରିବା, ଦୋଷୀକୁ ପ୍ରପର ଦଣ୍ଡ ମିଳିବା ଦରକାର। ବଟ୍ ତାଙ୍କ କହିବା ଅନୁସାରେ, ଦୋଷୀ ଯେଉଁମାନେ ଅଛନ୍ତି ସେମାନେ କହିବା ଅନୁସାରେ କି ନିର୍ଭୟା ଫଣ୍ଡରେ ବହୁତ ରୁପିଜ ମିଳିଛି ନିର୍ଭୟା ମାଆଙ୍କୁ। ଯଦି ଆମର ଘର ଲୋକ ଏଇଥିରେ ଫାଶୀ ମିଳିଯାଏ, ତ ଆମକୁ ସିଙ୍ଗିଲ ରୁପିଜ କିଏ ଦେବ କିମ୍ବା ଚଳିବା ପାଇଁ କେମିତି କ'ଣ ସିଷ୍ଟମେଟିକ୍ ହୋଇପାରିବ, ସରକାର ସେ କଥା ବୁଝନ୍ତୁ। ଓକିଲ ଏପି ସିଂ, ବିଲକୁଲ ମୁଁ ପୂର୍ବ ଇଣ୍ଟରଭ୍ୟୁରେ ସେ କଥା କହିଥିଲି, ଓକିଲ ଏପି ସିଂ ବି ସେଇ ଜିନିଷ କହୁଛନ୍ତି, ନିର୍ଭୟା ଫଣ୍ଡକୁ ଯେଉଁ ଗୁଡ଼ାଏ ଟଙ୍କା ମିଳିଲା ସିଏ ସେଇଥିରେ ୟୁଜ୍ କରୁଛନ୍ତି। ବଟ୍ ଏମାନେ ଯେଉଁ ଦୋଷୀ ଅଲରେଡ଼ି ଯେଉଁମାନେ 4 ଜଣ ଅଛନ୍ତି, ତାଙ୍କ ଫ୍ୟାମିଲି ଲୋକ 3 ଜଣ ଅଲରେଡ଼ି ଏକ୍ସପାୟାର୍ଡ ହୋଇସାରିଲେଣି, ତ ସେମାନଙ୍କ କଥା ଭାରତ ସରକାର କିମ୍ବା କୌଣସି NGO ବୁଝୁନାହିଁ। ତେଣୁ ସେମାନଙ୍କୁ ଯଦି ଏବେ ଫାଶୀ ଦିଆଯିବ, ସେମାନଙ୍କ କଥା ବୁଝିବ କିଏ? ଡେଫିନେଟଲି ଆମେ ଦୁଇଆଡ଼ୁ କଥା ବି ବୁଝିବା। ତ ସେମାନଙ୍କ ଘର ଲୋକ କହିବା ଅନୁସାରେ କି ଏଇ ଯେଉଁ ଫାଶୀ ଅଛି ତାକୁ କମ୍ କରିଦେଇକି ଅଲଗା କିଛି ସଜାରେ ପରିଣତ କରିଦିଆଯାଉ। ବଟ୍ ନିର୍ଭୟା ମା ଯେଉଁ ଅଛନ୍ତି, ଷ୍ଟ୍ରଙ୍ଗଲି ସେଇ ଜିନିଷ କହୁଛନ୍ତି କି ସୁପ୍ରିମକୋର୍ଟ ଯେଇ ଜିନିଷ ଚାହୁଁଛି ସେଇ ଜିନିଷ ହେବ। ଯଦି ଏମାନଙ୍କୁ ଆଜି ଛାଡ଼ି ଦିଆଯାଏ, ମେ ବି କାଲି ଯାଇକି ସିଏ ବାହାରେ ଦୁନିଆରେ ବିଭିନ୍ନ ପ୍ରକାର ଖରାପ ଜିନିଷ କରିପାରନ୍ତି। ତେଣୁ ବିଲକୁଲ ଏମାନଙ୍କୁ ସପୋର୍ଟ କରିବା କଥା ନୁହଁ। ତେଣୁ ଦେଖନ୍ତୁ, ଗୋଟେ ପ୍ରକାର ଉତ୍ତେଜନା ଉଠିଲାଣି ମାନେ ନିଶ୍ଚିତ ସେ ପ୍ରକାର କିଛି ଲୋକ ଆସିବେ, ତ ଡେଫିନେଟଲି 2 ଜଣଙ୍କ ଭିତରେ ଟକ୍କର ହେବ। ତ ଟକ୍କରକୁ ଦେବା ପାଇଁ କିମ୍ବା ବୁଝିବା ପାଇଁ ସୁପ୍ରିମକୋର୍ଟ ଅଛି। ଆଗଲେବାଲା ସମୟରେ ଆମେ ଦେଖିବା କ'ଣ ସୁପ୍ରିମକୋର୍ଟ ଏଟ୍ ଦ ଏଣ୍ଡ ଡିସିଜନ ନେଉଛନ୍ତି। ରଖିବି ଭିଡ଼ିଓ ଏଇଠି। ମୁଁ ବିଲକୁଲ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଚ୍ୟାନେଲ ଭଲ ଲାଗୁଛି ଡେଫିନେଟଲି ସବସ୍କ୍ରିପ୍ସନ୍ କରନ୍ତୁ, ତା ସହିତ ଲାଇକ୍ ବି କରନ୍ତୁ। ଏନିଥିଙ୍ଗସ୍ ୱାଣ୍ଟ ଟୁ ଟେଲ୍ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ରଖୁଛି, ନମସ୍କାର।